ନାହିଁ ନାହିଁରେ ବିକାଶ, ମୌଳିକ ସୁବିଧାରୁ ବଞ୍ଚିତ ସୀମାବର୍ତ୍ତୀ ଅଞ୍ଚଳବାସୀ, ସରୁନି ଦୁର୍ଗମବାସୀଙ୍କ ଦୁଃଖ, ସୀମାନ୍ତବାସୀଙ୍କ ପାଖରେ ପହଞ୍ଚିପାରୁନି ସରକାରୀ ଯୋଜନା। ତୃଣମୂଳ ସ୍ତରରେ ଆଣ୍ଠେଇଛି ବିକାଶ, କୋରାପୁଟ ଜିଲ୍ଲାରୁ ଆସିଛି ଏଭଳି ଅଭିଯୋଗ, ଗୋଟିଏ ନୁହେଁ ସାତଖଣ୍ଡ ଗାଁରୁ ଆସିଛି ଏଭଳି ଅଭିଯୋଗ। ଏହି ହେଉଛି କୋରାପୁଟ ଜିଲ୍ଲା ପିଡ଼ିକା ଗାଁର ଦୃଶ୍ୟ। ଗାଁକୁ ରାସ୍ତା କହିଲେ ଏହି ମାଟି ରାସ୍ତା ହିଁ ସା ଭରସା। ପାହାଡ଼ ଘଞ୍ଚ ଜଙ୍ଗଲ ଭରା କଚ୍ଚା ରାସ୍ତା ଦେଇ ଯିବା ଆସିବା କରନ୍ତି ସାତଖଣ୍ଡ ଗ୍ରାମବାସୀ। ରାସ୍ତାଟି ଅଗମ୍ୟ ହୋଇଥିବାରୁ ଗାଁରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ, ଫଳରେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ଗାଁରେ କାହାର ଦେହ ଖରାପ ହେଲେ ଭାର ସାହାଯ୍ୟରେ ସାତ କିଲୋମିଟର ବୋହି ନିଆ ହୁଏ। ଆଜ୍ଞା, ରାସ୍ତା ନାହିଁ, ବେଶ ଅସୁବିଧା ହେଇଯାଉଛୁ। ଆଉ ଆମର ଆନ୍ଧ୍ର ବୋର୍ଡ଼ ଲାଗି ରହିଛି, ତାପରେ ଇଆଡ଼େ ତ ନଦୀ ରହିଯାଇଛି, ଯାଇ ହେଉନାହିଁ, ଆସି ହେଉନାହିଁ, ବେଶ ଅସୁବିଧା ହେଇଯାଉଛୁ। ତାପରେ ବନ୍ଧୁଗାଁରେ ତ ସରପଞ୍ଚ ସେଥିରେ କହିଲୁଣି, ତାପରେ ଆମର ଏମ୍ଏଲ୍ଏ ମାନଙ୍କୁ ବି କ୍ଷେତ୍ର ଆସିକି ଆସିକି ଗଲେଣି, ନାଇଁ ହେଇଯିବ ରାସ୍ତା, କିଛି ଚିନ୍ତା କରୁନି। ପେସେଣ୍ଟ ମାନେ ତ ଯାଇ ହେଉନାହିଁ, ବର୍ଷା ହେଉଥିଲେ ବେଶ ଅସୁବିଧା ହେଇଯାଉଛୁ, ଚାଲି ଯିବା ପାଇଁ ଲାଗୁଛି, ଆଉ ଗାଡ଼ି ପାଇଁ ଯାଇ ହେଉନାହିଁ। ଆଜି ବି ଗୋଟେ ପେସେଣ୍ଟକୁ ନେଉଥିଲେ ଆଜ୍ଞା, ଏ ରାସ୍ତାରେ ଦେଖିପାରିଲେ ଆପଣ ଏ ଗାଡ଼ିଟା କି ଅବସ୍ଥା ଅଛି। ସାତ ଦିନ ହେଇକି ଦୀର୍ଘ ବର୍ଷ ହେଲାଣି, ରାସ୍ତା କଣ୍ଡେ ଦେଇପାରୁନାହାନ୍ତି ଆଜ୍ଞା ରାଜ୍ୟ ସରକାର। ଆଉ ଏ ରାସ୍ତା କାରଣରୁ ପର ଦିନ ଗୋଟେ ଆମର ଗର୍ଭବତୀ ମହିଳା ବି ଜଣେ ମୃତ୍ୟୁବରଣ କରିଲା ଆଜ୍ଞା ରାସ୍ତାରେ। ଆଜ୍ଞା, ଛୁଆ ଜନ୍ମ ହେଇକି ବାଟରେ ମରିଗଲା, ଘରେ ଆହୁରି ବୁଲେଇକି ନେଇଗଲୁ, ବହୁତ ସେମିତି ହେଉଛି ଆଜ୍ଞା। ଗାଁରେ ଜଳକୂପଟିଏ ବି ନାହିଁ, ଘରେ ପାଣି ମୁନ୍ଦା ପାଇଁ ଡହଳ ବିକଳ ହୁଅନ୍ତି ଗ୍ରାମବାସୀ। ସେଭଳି ଆବାସ, ବିଦ୍ୟୁତ, ଶିକ୍ଷା ଭଳି ସୁବିଧାରୁ ବଞ୍ଚିତ ସାତଖଣ୍ଡ ଗ୍ରାମବାସୀ, ଏମିତିକି କୁପୋଷଣର ଶିକାର ଦୁର୍ଗମର ଶିଶୁ। ଗାଁର ସମସ୍ୟା ବିଷୟରେ ସ୍ଥାନୀୟ ସରପଞ୍ଚଠାରୁ ଆରମ୍ଭ କରି ବନ୍ଧୁଗାଁ ବିଡିଓ ଓ କୋରାପୁଟ ଜିଲ୍ଲାପାଳଙ୍କ ପାଖକୁ ଯାଇ ବହୁବାର ଗୁହାରି କଲାପରେ ମଧ୍ୟ ପ୍ରଶାସନ ତରଫରୁ କୌଣସି ପ୍ରକାର ସୁବିଧା ମିଳିନି। ନିର୍ବାଚନ ପୂର୍ବରୁ ନେତାମାନେ ଆସୁଛନ୍ତି, ଆଉ ନିର୍ବାଚନ ସରିଲେ ନେତାଙ୍କ ପାଦ ଗାଁରେ ପଡ଼ୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ରାସ୍ତା ହେଉନି, ରାସ୍ତାଘାଟି କିଛି ନାହିଁ, କନେକ୍ଟ ସେଠି ଖଣ୍ଡେ କଂକ୍ରିଟ କରିଦେଲେ ବି ଚଳିଥାନ୍ତା, ସେଟା ବି ନାହିଁ। ଆଜି ସକାଳକୁ ସେ ଗାଟି ଚଳେଇ କରି ପେସେଣ୍ଟ ଜଣକୁ ବୋଇକି ନେଲେ ଗାଟି ପର୍ଯ୍ୟନ୍ତ, ସିଲାବାଡ଼ ପର୍ଯ୍ୟନ୍ତ। ଆମେ ତ ଅଛି ଆନ୍ଧ୍ରା ବର୍ଡ଼ର ଅଛି ଗୋଟେ ଟିକେ ଗୋଟେ କିଲୋମିଟର, ଲୋକ କହୁଛନ୍ତି କାହିଁକି ଆନ୍ଧ୍ରା ଦେଖି ସୁବିଧା ଦେଖିପାରି ଆନ୍ଧ୍ରା ପଳାଇବେ ତ ଭଲ ଭଲ ପାଉଛନ୍ତି, ଆଉ କ'ଣ କରିବେ। ଦୀର୍ଘ ଦିନ ଶାସନ ପରେ ମଧ୍ୟ 21 ବର୍ଷ 22 ବର୍ଷ ହେଲାଣି ନବୀନ ବାବୁଙ୍କ ଶାସନ, ଓଡ଼ିଶାକୁ କେବଳ ପ୍ରଚାର ପ୍ରସାର ଏବଂ ଯୋଜନାର ଅଭାବ ନାହିଁ, ଆଉ ଯିବା ପାଇଁ ରାସ୍ତା ନାହିଁ, ପିଇବା ପାଇଁ ପାଣି ନାହିଁ। ଏହି ଅଞ୍ଚଳରେ ନିହାତି ଏକ ଆଖିଦୃଶିଆ ସରକାରଙ୍କର ପଦକ୍ଷେପ ଆବଶ୍ୟକ ଏବଂ ଜନସଚେତନତା ଆବଶ୍ୟକ। ତେବେ ଖୁବ୍ ଶୀଘ୍ର ଗାଁର ବିକାଶ କରାଯିବ ବୋଲି କହିଛନ୍ତି ବନ୍ଧୁଗାଁ ବିଡିଓ। ଗାଁକୁ ଯାଇ ତଦାରଖ କରାଯାଇଛି, ଅତି ଶୀଘ୍ର କାମ ଆରମ୍ଭ ହୋଇଯିବ ବୋଲି ସେ କହିଛନ୍ତି। ବର୍ତ୍ତମାନ ତ ଆମର କାମ ବି ଷ୍ଟାର୍ଟ ହୋଇଗଲାଣି, କେତେଗୁଡ଼ିଏ ପଞ୍ଚାୟତରେ ଆମର ଅଲରେଡ଼ି ଷ୍ଟ୍ରିଟ୍ ଲାଇଟ୍ ଲାଗିଗଲାଣି ଡିଭିପାଲିରେ, ତ ବାକି ଅନ୍ୟାନ୍ୟ କାମ ଆମେ ଅଲରେଡ଼ି ପ୍ରୋଭିଜନ୍ ରଖିଦେଇଛୁ CHSHରେ। କାମ ବହୁତ ଶୀଘ୍ର ଷ୍ଟାର୍ଟ ହେଉଛି, ମୁଁ ପିଓ ଆଉ ଥରେ କହିଛି ଏନକ୍ୱାରି କରି ଆସିବେ, ଆଉ ମାନେ ଯଦି କିଛି ଆଉ ଡିଟେଲ ତା'ର ରିପୋର୍ଟ ବନେଇକି ଯାହା ଯାହା କାମ ରହିଯାଇଛି ଆମେ ନିହାତି ଭାବରେ ଏଇ ମାସ ଭିତରେ ଟେକ କରିବୁ। ଏହି ଚିତ୍ର ହିଁ କହୁଛି ବିକାଶର ବାସ୍ତବତା, ଏହି ରାସ୍ତା କହୁଛି କିଭଳି ବାଟପଣା ହେଉଛି ଯୋଜନା। ଏଠି ପ୍ରଶ୍ନ ଉଠୁଛି, କାହିଁକି ସୀମାନ୍ତର ଏହି ଦୁର୍ଗମ ଅଞ୍ଚଳକୁ ପହଞ୍ଚି ପାରୁନି ବିକାଶ, କିଏ କରୁଛି ବାଟପଣା, କେବେ ମୌଳିକ ସୁବିଧା ପାଇବେ ଦୁର୍ଗମବାସୀ। ନାରାୟଣପାଟଣାରୁ ବଂଶୀଧର ହାଲୁଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।